ନବରଙ୍ଗପୁର ଜିଲ୍ଲାର କୁଡିଙ୍ଗା ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ ଆଠ ଦଫା ଦାବି ନେଇ ଆଜି 30 ତାରିଖ ଠାରୁ ଆଗାମୀ 3 ତାରିଖ ପର୍ଯ୍ୟନ୍ତ ପ୍ରତୀକ ଧର୍ମଘଟ ଆରମ୍ଭ କରାଯାଇଛି। ତେଣୁ ଆଜି କୁଡିଙ୍ଗା ଅଞ୍ଚଳର ହଜାର ହଜାର ଜନସାଧାରଣମାନେ ଏକତ୍ରିତ ହୋଇ କୁଡିଙ୍ଗାସ୍ଥିତ ରାଜାଚାଉରିଆ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ହାତରେ ବିଭିନ୍ନ ଲେଖା ଥିବା ପ୍ଲାକାର୍ଡ଼ ଧରି ନାରାବାଜି ଦେଇ କୁଡିଙ୍ଗା ଗ୍ରାମ ପରିକ୍ରମା କରିଥିଲେ। ପରେ ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚି ଆଠ ଦଫା ସମ୍ବଳିତ ଏକ ଦାବିପତ୍ର କୁଡିଙ୍ଗା ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ତେବେ ଯଦି ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି ତାହେଲେ ଆସନ୍ତା 4 ତାରିଖଠାରୁ ଆମରଣ ଅନଶନରେ ବସିବା ପାଇଁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଅଞ୍ଚଳ ବିକାଶ ପରିଷଦ ତରଫରୁ ଏଠି ଆମର ଧର୍ମଘଟ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ ଦିନରୁ କୁଡିଙ୍ଗା ଅଞ୍ଚଳ ପ୍ରତି ଏବଂ କୁଡିଙ୍ଗା ପ୍ରତି ମାନେ ସରକାରର ବୈମୁତ୍ରକ ମନୋଭାବ ଥିଲା ଭଳି ଅନୁଭବ କରାଯାଉଛି ଯେ ଯେତେବେଳେ ଥାନା ୟୁନିଟ୍ ଥିଲା ସେତେବେଳେ ଏଠି କୁଡିଙ୍ଗାଠାରେ ବ୍ଲକ ପ୍ରତିଷ୍ଠା ହେବା କଥା, ଯେଉଁଟା ଏଠି କରାଗଲା ନାହିଁ। ସେଇଦିନଠାରୁ କ୍ରମାଗତ ଭାବରେ କୁଡିଙ୍ଗା ପ୍ରତି ଅବହେଳା କରାଯାଉଛି। ତେଣୁକରି ଆଜି ଆମେ 8ଟି ଦାବି ରଖିଛୁ। ଆମର ସମସ୍ତେ ୟୁଥ ମା ସମସ୍ତେ ଏକାଠି ହେଇଛନ୍ତି। ଆମର ଦରକାର ଯାହା ଆମେ ଯାହା ଡିମାଣ୍ଡ ରହିଛି ବହୁତ ଜେନୁଇନ୍ ଡିମାଣ୍ଡ ଆମେ କରିଛୁ। ଆଉ ଯଦି ଆଗାମୀକାଳରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଚାଲିବ, ଯଦି ପ୍ରଶାସନ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ନ ଗ୍ରହଣ କରୁଛନ୍ତି, କିଛି ପଦକ୍ଷେପ ନ ନେଉଛନ୍ତି, ତାହେଲେ ନିହାତି ଭାବରେ ଯେହେତୁ ଯୁବଗୋଷ୍ଠୀ ସାମିଲ ଅଛନ୍ତି ପରିଣାମ କିଛି ଅନ୍ୟ ପ୍ରକାର ହେବ। ଆଉ ବାସ୍ତବ ଦାବି ନେଇକି ଆସିଛୁ, ସେଥିପାଇଁ ଦାବି କରିବୁ ନିହାତି ଭାବରେ ପୂରଣ ହେଇପାରିବ। ପ୍ରଥମତଃ ହେଲା କୁଡିଙ୍ଗାଠାରେ ଗୋଟେ ସବ୍ ଟ୍ରେଜରୀ ସ୍ଥାପନ କରିବା, ଦ୍ୱିତୀୟଟି ହେଲା କୁଡିଙ୍ଗାଠାରେ ଗୋଟେ ଜେଏମ୍ଏଫ୍ସି ପ୍ରତିଷ୍ଠା ପ୍ରତିଷ୍ଠା କରିବା, ତୃତୀୟଟି ହେଲା କୁଡିଙ୍ଗାଠାରେ ଗୋଟେ ଯୁକ୍ତ 3 ମହାବିଦ୍ୟାଳୟକୁ ପ୍ରତିଷ୍ଠା କରିବା, କୁଡିଙ୍ଗା ଅଞ୍ଚଳର ଲୋକଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କୁଡିଙ୍ଗାଠାରେ ଗୋଟେ CHC ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବା, ଆଉ କୁଡିଙ୍ଗା ଅଞ୍ଚଳର ଏଇ ଯେଉଁ ଆଦିବାସୀ ହରିଜନ ପିଲାମାନଙ୍କର ପଢ଼ିବା ପାଇଁ କୁଡିଙ୍ଗାଠାରେ ଗୋଟେ ମଡ଼େଲ କଲେଜ ମଡ଼େଲ ସ୍କୁଲ ତିଆରି କରିବା, କୁଡିଙ୍ଗାଠାରେ ଗୋଟେ ସ୍ମାର୍ଟ ବସ୍ଷ୍ଟାଣ୍ଡ ମଧ୍ୟ ନିର୍ମାଣ କରିବା ପାଇଁ ଆମର ଦାବି ରହିଛି। ଏହିସବୁ ଦାବି ମଧ୍ୟରେ ଆମର ଆଉ ଗୋଟେ ଦାବି ମଧ୍ୟ ରହିଛି ଯେ କୁଡିଙ୍ଗାକୁ ଗୋଟେ ବ୍ଲକ ମଧ୍ୟ ପ୍ରତିଷ୍ଠା କରାଯାଉ, କୁଡିଙ୍ଗାଠାରେ ଗୋଟେ ଷ୍ଟେଟ ବ୍ୟାଙ୍କ ପ୍ରତିଷ୍ଠା କରାଯାଉ, ଏଇ ଯାକ ହେଉଛି ଆମର ମୁଖ୍ୟ ଦାବି। ଥ୍ୟାଙ୍କ ୟୁ ସାର୍। ଆମର ଦାବି ସରକାର।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।